ଶୀତ ବଢ଼ୁଛି, ପାରଦ ଯେତେ ଖସୁଛି, ନିଆଁରେ ହାତ ସେକି କପେ ଚା ପି ଦେଇ ଶୀତକୁ ଅନୁଭବ କରୁଛନ୍ତି ଲୋକେ। ଆଉ ତା ସହ ଆରମ୍ଭ ହୋଇଗଲାଣି ବୁଲାବୁଲି, ନୂଆ ନୂଆ ଜାଗା ବୁଲିବାକୁ, ବଣଭୋଜି କରି ଶୀତର ମଜା ନେବାକୁ ଲୋକେ ବାହାରିଲେଣି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭୀମକୁଣ୍ଡରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। କଅଁଳ ଖରାକୁ ଚାରିଆଡ଼େ ସବୁଜିମା ଆଉ ଛୋଟ ବଡ଼ ପଥର, ତାରି ମଧ୍ୟରେ ବୋହିଯାଉଛି ପୁଣ୍ୟତୟା ବୈତରଣୀ। ପ୍ରକୃତିର ଏ ସୌନ୍ଦର୍ଯ୍ୟ ଦେଖିଲେ ଯେତେ ଦୁଃଖ ଥିଲେ ସବୁ ଦୂର ହୋଇଯିବ। ଦେଖୁନାହାନ୍ତି ଲୋକମାନେ କେମିତି ଏହାକୁ ଉପଭୋଗ କରିବାକୁ ଆସିଗଲେଣି। ଆଖିରେ ଆଖିରେ ପ୍ରକୃତିର ଏହି ସବୁଜିମାକୁ ମାପୁଛନ୍ତି ପର୍ଯ୍ୟଟକ, କ୍ୟାମେରାରେ କଏଦ କରି ରଖୁଛନ୍ତି, ତା ସହ ରୋଷେଇବାସ କରି ଏହି ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରୁଛନ୍ତି। ଏହି ଭୀମକୁଣ୍ଡ ପଛରେ ରହିଛି ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତ ବାଲିଯୋଡ଼ି ଗ୍ରାମ ସୀମା ଦେଇ ବୋହିଯାଇଛି ପୁଣ୍ୟତୟା ବୈତରଣୀ। ଆଉ ଏହି ବୈତରଣୀ ଭୀମକୁଣ୍ଡରେ ପ୍ରକୃତିର ଶୋଭାର ଗନ୍ତାକର ହେଉଛି ବିଶାଳ ପ୍ରସ୍ତରରେ ପରିପୂର୍ଣ୍ଣ ବୈତରଣୀ ଛାତି। ଡ୍ୟାମ୍ ଉପରେ ଟାୱାର ଗୁଡ଼ାକ ଦେଖିକି ବର୍ତ୍ତମାନ ସେଲ୍ଫି ବି ନେଉଛୁ, ସବୁ କିଛି ନେଉଛୁ, ଆଉ ବହୁତ ଭଲ ଲାଗୁଛି। ଯେହେତୁ ମୁଁ ଫ୍ୟାମିଲି ଆଣିଛି, ଫ୍ୟାମିଲି ତ କେବେ ବାହାରକୁ ଆସିପାରନ୍ତି ନାହିଁ, ଏମିତି ତ ନେଚୁରାଲି ଆମ ଓଡ଼ିଆ ଝିଅ ଗୁଡ଼ାକ ଘର ଭିତରେ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କୁ ଗୋଟେ ଫ୍ରି ଗୋଟେ ପାଇଯାଇଛନ୍ତି, ନେଚୁରାଲ ସିନ୍ ଦେଖୁଛନ୍ତି। ପର୍ଯ୍ୟଟନସ୍ଥଳୀ ବୁଲିକି ଦେଖିଲୁ, ବହୁତ ଭଲ ଲାଗିଲା। ଏମିତି ପର୍ଯ୍ୟଟନସ୍ଥଳୀ ମଧ୍ୟ ମୋ ଜୀବନରେ ମୁଁ କେଉଁଠି ଦେଖିନି, କିନ୍ତୁ ଏଇଟା ଏତେ ବଢ଼ିଆ ପ୍ଲେସ୍ ହେଇଛି, ଏତେ ଇଏ କରାଯାଇଛି, ସଜାସଜି ହେଇଛି, ବହୁତ ଭଲ ଲାଗିଲା। କିନ୍ତୁ ଆଉ ଟିକେ ଡେଭଲପ୍ ହେବ ବୋଲି ମୁଁ ଚାହୁଁଛି। ଏସବୁ ଜିନିଷ ଏସବୁ ଫାଟିଗଲାଣି, ଇଏ ହେଲାଣି, ୟାକୁ ଆଉ ଟିକେ କେମିତି ମରାମତି ହେବ, କେମିତି ହେବ, ଲୋକମାନେ କେମିତି ଆହୁରି ଅଧିକରୁ ଅଧିକ ଆସିବେ, ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ୟାକୁ କେମିତି ଇଏ କରି ଆଉ ତ ଉନ୍ନତି ଧରଣ କରନ୍ତୁ, ଲୋକମାନେ ଅଧିକରୁ ଅଧିକ ଆସନ୍ତୁ। ହଁ, ଏଇଟା ଗୋଟେ ଐତିହାସିକ ଜାଗା, ଆଗରେ ବି ଶୁଣିଥିଲୁ କିନ୍ତୁ ଆଜି ପୁରା ନିଜ ଆଖିରେ ଆମେ ସବୁ ଦେଖିଲୁ, ଏନ୍ଜୟ କଲୁ, ଆଉ ଭୋଜି ବି କରୁଛୁ। ତାପରେ ଏଇଟା ହେଲା ପାଞ୍ଚ ପାଣବଙ୍କର ଜାଗା। ଭୀମକୁଣ୍ଡର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ଖାସ କରି ଶୀତ ଋତୁରେ ଏଠାରେ ଭିଡ଼ ପରିଲକ୍ଷିତ ହୁଏ। ଦ୍ୱାପର ଯୁଗରେ ପାଣ୍ଡବ ଭ୍ରାତାଗଣ ବନବାସ ସମୟରେ ମଧ୍ୟ ପାଣ୍ଡବ ଭୀମ ଏହି ବୈତରଣୀ କ୍ଷଣ ଜଳଧାରରେ ଶହି ରହି ସ୍ନାନ କରୁଥିଲେ। ଏହି ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀର କ୍ଷୀଣ ଜଳଧାର ବାଧାପ୍ରାପ୍ତ ହୋଇ ଜଳରାଶି ନିମ୍ନଗାମୀ ହୋଇଥିଲା, ଫଳରେ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା। ସେବେଠୁ ଏହି ସ୍ଥାନ ଭୀମକୁଣ୍ଡ ନାମରେ ପରିଚିତ। କେନ୍ଦୁଝର ରାଜାଙ୍କ ଦ୍ୱାରା ଭୀମକୁଣ୍ଡ କେନ୍ଦୁଝର ଜିଲ୍ଲାର ଅଂଶ ଭାବେ ଗଣାଯାଉଥିବା ବେଳେ ଏବେ ଭୀମକୁଣ୍ଡର ମୁଖ୍ୟ ଗଣ୍ଡ ଘଟଗାଁ ଥାନା ଅଞ୍ଚଳ ଭିତରେ ରହିଛି। ଏଠାରେ ଉଭୟ କେନ୍ଦୁଝର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାର ସୀମା ନିର୍ଦ୍ଧାରଣ କରିଥାଏ। ମୈଁ ମେରି ଫ୍ରେଣ୍ଡ କେ ଘର ଆଇ ଥି ରାଇରଙ୍ଗପୁର, ତୋ ହମ କେଉଁଝର ଘୁମନେ ଆଏ ହେଁ, ଅର୍ ଅଚ୍ଛା ଜଗା ହେ ୟେ, ବହୁତ ଅଚ୍ଛା ଲଗା, ଅର୍ ବହୁତ ଦିନ କେ ବାଦ ଆଏ ହେଁ ସେ କୋଇ ସିନିକ ବ୍ୟୁଟି ଦେଖନେ କେ ଲିଏ। ଭୀମ କା ବାରେ ମେ ଜ୍ୟାଦାତର ଦିଖାଏ କି କି ୟହାଁ ପେ ଭୋ ନହାତେ ଥେ, ଲାଇକ ଭୀମ କୁଣ୍ଡ ନାମ ମତଲବ କୁଣ୍ଡ ମେ ନହାତେ ଥେ, ୱହି ଅଚ୍ଛା ହେ, ଏକ ହିଷ୍ଟୋରିକାଲ ଚିଜ ଦିଖା ରହେ ଅଭି ଭି। କେନ୍ଦୁଝର ଜିଲ୍ଲାର ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କ ସମାଗମ ପାଇଁ ଡାକ ବଙ୍ଗଳା ଠାରୁ ଆରମ୍ଭ କରି ୱାଚ୍ ଟାୱାର ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି। ପର୍ଯ୍ୟଟକ ଏଠାରେ ବଣଭୋଜି କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ଉପଭୋଗ କରିବା ସହ ମଜା ଉଠାଉଛନ୍ତି। ପର୍ଯ୍ୟଟନ ଋତୁ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଭୀମକୁଣ୍ଡ। ଆଉ ଏହି ଭୀମକୁଣ୍ଡକୁ ବିଭିନ୍ନ ଦୂରଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଭୀମକୁଣ୍ଡ ପରିସରରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ।